ସବୁଜ ଶ୍ୟାମଳ ଭରା ନୂତନ ଜଙ୍ଗଲ ଖୁବ୍ ମନଲୋଭା। କାହା ହାତରେ ଠେଙ୍ଗା ତ କାହା ହାତରେ କୁରାଢ଼ୀ, ସମସ୍ତେ ଜଙ୍ଗଲ ମଧ୍ୟରେ ବୁଲି ସୁରକ୍ଷା ଦେଉଛନ୍ତି। ଏହି ଘଟଣା କେବଳ ଆଜି କିମ୍ବା କାଲିର ନୁହେଁ, ଗତ 5 ବର୍ଷ ହେଲା ପ୍ରତିଦିନ ଏହି ଜଙ୍ଗଲରେ ଗଛ ଲଗାଇବା ସହ ସୁରକ୍ଷା ଦେଉଛନ୍ତି। ଦିନେ ପଥୁରିଆ ଟାଙ୍ଗରା ମାଟି ହୋଇ ଅନାବନା ଲତାବୁଦାରେ ପଡ଼ିଥିବା ପଡ଼ିଆ ଭୂମି ଆଜି ଶ୍ୟାମଳ ଜଙ୍ଗଲରେ ପରିଣତ ହୋଇଛି। ଗ୍ରାମବାସୀ ଠେଙ୍ଗା ପାଳି କରି ଏବେ ଜଙ୍ଗଲର ସୁରକ୍ଷା କରୁଛନ୍ତି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ପ୍ରତାପପୁର ପଞ୍ଚାୟତର ଏକ ଛୋଟିଆ ଗାଁ ଲଣ୍ଡେଇ ହିଲ୍, ଏହି ଗ୍ରାମବାସୀ ଗତ 5 ବର୍ଷ ହେବ ବନ ସୁରକ୍ଷା ସମିତି ଗଠନ କରିଛନ୍ତି। ସେମାନେ ଠିକ୍ ବୁଝିଛନ୍ତି ଯେ ରହିଲେ ବନ ବଞ୍ଚିବେ ଜନ, ମଣିଷ ବଞ୍ଚିବା ପାଇଁ ହେଲେ ବୃକ୍ଷଲତା ବଞ୍ଚିବା ନିହାତି ଆବଶ୍ୟକ। ସମସ୍ତ ଗ୍ରାମବାସୀ ନୂତନ ଜଙ୍ଗଲ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପଣ କରିଛନ୍ତି। ଆଜ୍ଞା, ଆମେ ସବୁ ଜଗା ରଖା କରିବା ପାଇଁ ବୋଲିକିରି ଆମେ ସବୁ ପାଳି କରିଦେଇଛୁ। ଆମର ମାସକୁ ମାସ ମଧ୍ୟ ମିଟିଂ ହେଉଛି। ଏଇଟା ତ ଛୋଟ ଛୋଟ ଗଛ, ଆମ ଯେତେବେଳେ ଲଗେଇଥିଲୁ କି ଛୋଟ ଛୋଟ ଗଛ ହେଇଥିଲା, ଏବେ ତ ବଡ଼ ବଡ଼ ଗଛ ହେଲାଣି। ସେଥି ସକାଶେ ଲୋକମାନେ ଘେନିବେ ପରା ବୋଲି ଆମେ ସମସ୍ତେ ପାଳି କରିକିରି ଆମେ ଜଗୁଛୁ। 5 ବର୍ଷ ଏମିତି ହେବ। ଆଉ ଆକାଶିଆ, ଆଉ ଇଏ ଶାଗୁଆଣି, ଅଁହଳା, କରଞ୍ଜ, ଏଇଟା ସବୁ ଅନା ଅନା ସବୁ ଲାଗିଛି। ଆମ ଟିକେ ଆଜ୍ଞା ଖୁସି ଲାଗିବାରୁ ତ ଆମେ ଆଉ ଛାଡ଼ିକି ଯାଇପାରୁନୁ। ଆମେ ସମସ୍ତେ ଏବେ ପାଳି କରିକିରି ଆମେ ଜଗା ରଖା କରୁଛୁ। ଆଉ ଆଜ୍ଞା, ରହିଲେ ବନ ବଞ୍ଚିବେ ଜନ, ତେଣୁ ଆମେ ଗଛ ପତ୍ରର ସୁରକ୍ଷା ପାଇଁ ବୋଲି ବୁଲୁଛୁ। ଯେହେତୁ ଏ ମାଟି ସବୁ ଅମଳ କିଛି ହେଉନଥାଏ, ସବୁ ଖାରି ମାଟି ଆଉ ପଥର ବଣିଆ, ଏମିତି ଜଙ୍ଗଲରେ ଆମେ ଗଛ ପତ୍ର ଲଗେଇକିରି ଆଉ 7 ବର୍ଷ ହେଲା ଗଛକୁ ଉଜାଡ଼ୁଛୁ। ଏକର ଏକର ଜମିରେ ଆକାଶିଆ ଶାଗୁଆନ ଭଳି ହଜାର ହଜାର ଗଛ ଲଗାଇଛନ୍ତି। ଏବେ ଗଛଗୁଡ଼ିକ ବଡ଼ ବଡ଼ ହେଲାଣି। ଅଞ୍ଚଳର କିଛି କିଛି ଜଙ୍ଗଲ ଦସ୍ୟୁ ଏହାକୁ ଚୋରି କରି ନେଇଯାଉଥିବା କାରଣରୁ ଗାଁରେ ଠେଙ୍ଗା ପାଳି କରାଯାଇଛି। ପ୍ରତିଦିନ 4 ପରିବାରଙ୍କୁ ଜଙ୍ଗଲ ସୁରକ୍ଷା ଦାୟିତ୍ୱ ବଣ୍ଟନ କରାଯାଇଛି। ସେମାନେ ଆସି ଜଙ୍ଗଲରେ ବୁଲାବୁଲି କରି ଏହାକୁ ସୁରକ୍ଷା ଦେଉଛନ୍ତି। କିଛି ପର୍ବପର୍ବାଣି ହେଲେ ଗ୍ରାମବାସୀ ଏହି ଜଙ୍ଗଲରେ ଏକାଠି ହୋଇ ଭୋଜି ଭାତ କରନ୍ତି। ଏଥିରେ ଖୁବ୍ ଖୁସି ମିଳୁଥିବା ଗ୍ରାମବାସୀ ଜଣାଇଛନ୍ତି। ଗ୍ରାମବାସୀଙ୍କ ଏଭଳି ପ୍ରଚେଷ୍ଟାରେ ବନ ବିଭାଗ ମଧ୍ୟ ଖୁବ୍ ଖୁସି। ସେମାନଙ୍କ ପାଇଁ ଓଡ଼ିଶା ଫରେଷ୍ଟ ସେକ୍ଟର ଡେଭଲପମେଣ୍ଟ ଜରିଆରେ VSS ବିଲ୍ଡିଂ କରାଯାଇଛି। ବିଭାଗ ପକ୍ଷରୁ ଅଧିକ ସହଯୋଗ ମିଳିଲେ ଆହୁରି ଅଧିକ ଜଙ୍ଗଲ ହୋଇପାରିବ ବୋଲି ଗ୍ରାମବାସୀ ଆଶା ପୋଷଣ କରିଛନ୍ତି। 7 ବର୍ଷ ହେଲା ଆଜ୍ଞା ଲାଗିଲା ଗଛ। ବଣ ଫରେଷ୍ଟ ଡିପାର୍ଟମେଣ୍ଟ VSC ର ମୌଜା ଦେଇକିରି ଆମ ଦେଇକି ଜଙ୍ଗଲରେ ଗଛ ପାଇଲା ପଥର ବଣିଆ। ଆମ ଦେଇ ଯେତେବେଳେ କହିଲେ ଏଇଟା ତୁମେ ଯେଉଁ କୃତାର୍ଥ ହେବ, ତୁମେ ଯଜ୍ଞ ରକ୍ଷା କଲେ, ଆମେ ଏଇଟାକୁ 5 ନଗ 7 ନଗ ନାକେ ଜଗିକିରି ଏ ଗଛକୁ ନଗା ଚାର ପକାଇକିରି ପାଣି ପଣା ଦେଇକିରି ବାଡ଼ ବୁଜି ରଖିକିରି ଗଛ ଯେତେବେଳେ ବିସ୍ତାର ହେଲା, ଗଛ ପତ୍ର ହାଣିଲା ଭିତରେ ଆମେ ଦେଖିଲୁ। ଦେଖିଲା ଭିତରେ ହେଲେ ଲୋକ ଆଣିକିରି ଯେତେ କରାହେଇଛି ଧରିକିରି ତାକୁ ଦିଆହେଲା। ସେ ନିଷ୍ପତ୍ତି ଆମର ମିଳିନି, ମିଳିଛି ଏମିତି ହେଇଛି ଆଜ୍ଞା। ଆମେ ସେଇଟାକୁ ତିରୁପକୃତ ହେବୁ ବୋଲି ଗଛ ପତ୍ରରେ ରୋଜଗାର କରୁଛୁ ଆଜ୍ଞା। ଲଣ୍ଡେ ହିଲ୍ ଗ୍ରାମରେ ଆମର ଗୋଟେ VSS ରହିଛି, ଏବଂ ସେଇ VSS ଜରିଆରେ ଆମର ଯେଉଁ ବର୍ତ୍ତମାନ ଓଡ଼ିଶା ଫରେଷ୍ଟ ସେକ୍ଟର ଡେଭଲପମେଣ୍ଟ ପ୍ରୋଜେକ୍ଟ ଜରିଆରେ ସେ ଗାଁରେ ବର୍ତ୍ତମାନ ଆମର ଗୋଟେ VSS ବିଲ୍ଡିଂ କରାହେଇଛି। ତା ସହିତ ମଧ୍ୟ ସେଠି ଯେଉଁ SHG ଗ୍ରୁପ୍ ରହିଛି ସେମାନେ ମଧ୍ୟ ଆୱାରନେସ୍ କ୍ରିଏଟ୍ କରାହେଉଛି। ଏବେ ଏଇ ଆସନ୍ତା କିଛି ଦିନ ମଧ୍ୟରେ ସେଠି ଆମର ସେଠି ବର୍ତ୍ତମାନ କନଭର୍ଜେନ୍ସ ଜରିଆରେ ଡିପ୍ ବୋରୱେଲ୍ ଏବଂ ପୋଲଟ୍ରି ଫାର୍ମିଂ ଆଉ ଅନ୍ୟାନ୍ୟ ଜିନିଷ ସବୁ ଯେଉଁଟାକି ଗାଁର ସେମାନଙ୍କର ଆର୍ଥିକ ଉନ୍ନତି ଘଟିପାରିବ ସେଥିରେ ମଧ୍ୟ ଆମେ ପ୍ରଚେଷ୍ଟା କରୁଛୁ। ଗ୍ରାମବାସୀଙ୍କ ଏଭଳି ପଦକ୍ଷେପ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ରହିଲେ ବନ ବଞ୍ଚିବେ ଜନ, ଏପରି ଲାରା ଦେଇ ଲଣ୍ଡେ ହିଲ୍ ବନ ସୁରକ୍ଷା ସମିତି ଜଙ୍ଗଲ ସୃଷ୍ଟି କରିବାରେ ଲାଗି ପଡ଼ିଛନ୍ତି। ଗତ 7 ବର୍ଷ ହେଲା ଗାଁରେ ଠେଙ୍ଗା ପାଳି କରି ସେମାନେ ବନ ସୁରକ୍ଷା କରିବା ସହିତ ନୂତନ ବନ ସୃଷ୍ଟି କରିବା ଲାଗିଛନ୍ତି। ଏବେ ପଥୁରିଆ ଜମିରେ ଶ୍ୟାମଳ ବର୍ଣ୍ଣର ଜଙ୍ଗଲ ସୃଷ୍ଟି ହୋଇଛି। ଜଗନ୍ନାଥ ପ୍ରସାଦ, ଲଣ୍ଡେଇ ହିଲ୍ରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।